କୁଆଡ଼େ ଗଲା ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ? ଶ୍ରୀମନ୍ଦିର ବାହାରକୁ କିପରି ଆସିଲା ଅଳଙ୍କାର? ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପୁରୀରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ବ୍ୟବହୃତ ସୂର୍ଯ୍ୟ ଚନ୍ଦ୍ର ଗାଏବ। ଶ୍ରୀମନ୍ଦିର ଜଣେ କର୍ମଚାରୀ ଜୈନିକ ସେବାୟତଙ୍କ ଘରେ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଗତକାଲି ମହାପ୍ରଭୁଙ୍କୁ ବୀର ଦୁର୍ଲଭ ନାଗାର୍ଜୁନ ବେଶରେ 16 ଆୟୁଧ ସହ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ପରିଚାଳନା କମିଟି ଏହି ବେଶକୁ ଭକ୍ତଙ୍କ ପାଇଁ ସଂରକ୍ଷିତ କରି ରଖିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ହଠାତ୍ ଆଜି ଶ୍ରୀମନ୍ଦିର ଜଣେ ତଳିଆ କର୍ମଚାରୀ ଅକ୍ଷୟ ବାରିକ ବେଶର ଚନ୍ଦ୍ର ସୂର୍ଯ୍ୟ ଅଂଶକୁ ନେଇ ଯାଉଥିବାର ଦେଖିବାକୁ ମିଳିଥିଲା। ସଂରକ୍ଷିତ ହୋଇ ରହିବାକୁ ଥିବା ବେଶର ଅଂଶ ବାହାରକୁ ଯିବା ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ପଦାରେ ପକାଇଛି। ସେପଟେ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଖେଇ ଆକାରରେ ବିଭିନ୍ନ ଅଂଶ ପାଳିଆ ସେବାୟତ ପାଇବା କଥା କହିଛନ୍ତି ଦୈତାପତି ନିଯୋଗ ସଭାପତି ଦୁର୍ଗାଦାସ ମହାପାତ୍ର। ମନ୍ଦିର ଅଫିସର ସେ ଗାର୍ଜ ଥିଲା ତ ଗାର୍ଜ ମୋତେ କହିଲେ ନେଇକି ଯାଅ ବୋଲି ନେଇକି ଆସ ବୋଲି ଏଇଗୋଟା ମୁଁ ଜାଣିନି ଆଜ୍ଞା କିଛି ମୋତେ ସେ କହିଲେ ଆଣିବାକୁ ମୁଁ ଯାଇକି ନେଇକି ଆସିଲି ନା ମୁଁ ଷ୍ଟାଫ୍ ପରିଚାଳନା କମିଟି ମିଟିଂରେ ଆପଣଙ୍କର ବାରମ୍ବାର ଆଲୋଚନା ହେଇଥିଲା ଏ ସମସ୍ତ ଜିନିଷ ମନ୍ଦିର ସୁରକ୍ଷା ରଖାଯିବ। ଆଉ ଆଜି ମୁଁ ମିଡ଼ିଆ ଭାଇଙ୍କଠୁ ବାହାରୁ ଖବର ପାଉଛି ଜିନିଷ କ'ଣ ସୂର୍ଯ୍ୟଚନ୍ଦ୍ର ବର୍ତ୍ତମାନ ବାହାରେ ଦେଖିବାକୁ ପାଇଲେ ମୋତେ ସେମାନେ ଦେଖାଉଛନ୍ତି କାହିଁକିନା ଶୁଣିଲା ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ତଦନ୍ତ ହେବା ଦରକାର ଜିନିଷ ବାହାରକୁ କେମିତି ଆସିଲା ପ୍ରଶାସନ କଷ୍ଟଡ଼ି ଯେତେବେଳେ ଏଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ବର୍ଣ୍ଣନା ଅଛି ଯେ ଯଜମାନୀ ଭେଷ ମୈଲମ ହେଲା ପରେ ସମ୍ପୃକ୍ତ ପାଳିଆମାନଙ୍କ ଭିତରେ ତାକୁ ଖେଇ ହିସାବରେ ଦିଆଯାଇଥାଏ ଏବଂ ବୋଧେ କିଛି ଯୋଗାଯୋଗର ଅଭାବ ଥିବ କିମ୍ବା କ'ଣ କିଛି ଅସୁବିଧା ଥାଇପାରେ କିନ୍ତୁ ମୈଲମ ଯିଏ ଭେଷ ଯିଏ କରିବେ ମୈଲମ ସିଏ ହିଁ କରିବେ ତେଣୁ ସିଏ ହିଁ ହ୍ୟାଣ୍ଡ ଓଭର କରିବା କଥା। ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଓ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। ଶ୍ରୀମନ୍ଦିର କମାଣ୍ଡରକୁ ଏ ନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ନାଗାର୍ଜୁନ ବେଶ ସମୟରେ ଅନାଧିକୃତ ଭାବେ ପ୍ରବେଶ କରିଥିବା ଅଣସେବାୟତ ଓ ସରକାରୀ କର୍ମଚାରୀ ଘଟଣାର ମଧ୍ୟ ଯାଞ୍ଚ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଯାହା ଆମର ବାକି କିଛି ସୁବିଧା ଅସୁବିଧା ଆପଣମାନେ ମୋ ନଜରକୁ ଆଣିଛନ୍ତି ସେଟା ଉପରେ ଆମେ ଯାହା ମୁଁ ଆପଣଙ୍କୁ କହିଲି ସେଟା ତ ଇନକ୍ୱାରି ଆମେ କରିବୁ ନିଶ୍ଚୟ କରିବୁ ଯଦି କିଏ ବି ଦାୟୀ ପାଇଲା ଆମେ ପାଇଲୁ କାହାକୁ ବି ଦାୟୀ ପାଇଲୁ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବିକଜ୍ ଏ ଭେଷର କଥା ଅଛି କ'ଣ ରିସିଭ୍ କରାହେଇଛି ଯାହା ମୁଁ କହିଲି ତିନିଟା ଜିନିଷ ଥାଏ କ'ଣ ଆସିଥିଲା କ'ଣ ରିସିଭ୍ କରାହେଇଛି କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ। ମୁଁ ଯେତେବେଳେ ଅପିଲ୍ କରିଥିଲି ସେ ଭିତରେ ସେବାୟତ ଓ ଆନୁଷଙ୍ଗିକ ବ୍ୟବସ୍ଥାରେ ସଂଲଗ୍ନ ଅଧିକାରୀର କଥା ୱେଦର ସାମ୍ପଲ ଆଡମିନିଷ୍ଟ୍ରେସନର ହେଇପାରେ ସିଭିଲ ଆଡମିନିଷ୍ଟ୍ରେସନର ହେଇପାରେ ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା ଅର୍ ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି ଏଇ ଏଇ ଲୋକ ଅଛନ୍ତି ଆମେ ସେଠାରୁ ନିଶ୍ଚୟ ଇନକ୍ୱାରି କରିବୁ ଅର୍ ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନଷ୍ଟ ନିଶ୍ଚୟ। ତେବେ ପ୍ରଶ୍ନ ଉଠୁଛି ଗାରଦରେ ଜମା ହୋଇଥିବା ଏହି ବେଶ କିଭଳି ବାହାରକୁ ଆସିଲା? ମୈଲମ ପରେ ବେଶକୁ କଢ଼ାଯାଇ କେଉଁ ସ୍ଥାନରେ ରଖାଯାଇଥିଲା? କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ଗଲା ସୂର୍ଯ୍ୟ ଓ ଚନ୍ଦ୍ର? ଏସବୁର ଯାଞ୍ଚ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।